ମୁଁ ଏବେ ତୁମମାନଙ୍କୁ ଭଦ୍ରଲୋକ ଗଳ୍ପଟିର ଅବଶିଷ୍ଟାଂଶ ପଢ଼ାଇବି ଏଠି ପଢ଼ିସାରିବା ପରେ ନାରଣ ମାଷ୍ଟ୍ରଙ୍କ ମୂର୍ତ୍ତିଟି ସୁଭଦାଙ୍କର ଆଖି ଆଗରେ ଭାସିଗଲା ଚତୁର୍ଦ୍ଧ ମୂର୍ତ୍ତି ଭଳି ହୃଷ୍ଟପୃଷ୍ଟ ଶ୍ୟାମଳ ବର୍ଣ୍ଣ ବିଶାଳ ମଣିଷଟିଏ ଥିଲେ ନାରଣମାଷ୍ଟର ଗୋଲ ମୁଣ୍ଡ ମୁହଁଟି ଚକା ଗଭୀର ଆଖି ପୁଥୁଳ ଉଦର ଖମ୍ବ ଭଳି ମଜବୁତ ଗୋଡ଼ ଥିଲା ନାରଣ ମାଷ୍ଟଙ୍କର ଖବ ଭଳି ମଜବୁତ ଥିଲା ତାଙ୍କର ଗୋଡ଼ କବାଟ ଭଳି ଚଉଡ଼ା ପିଠି ଥିଲା ଖଇର ବୋଳା ନାଲି ପଡ଼ିଥିବା ପାନଖିଆ ଓଠ ଏଇସବୁକୁ ମିଶାଇ ଦେଲେ ନାରଣ ମାଷ୍ଟ୍ର ସୁଭଦ୍ରାଙ୍କ ଆଖିରେ ନାରଣ ମାଷ୍ଟ୍ର ଥିଲେ ଜଗନ୍ନାଥ ସଦୃଶ ତାଙ୍କୁ ଦେଖିଲେ ମନରେ ଭୟ ଆସିବ ନାହିଁ ଶ୍ରଦ୍ଧା ଭାବ ଜାଗି ଉଠିବ ସୁଭଦାକୁ ତା'ର ଛାତ୍ରୀ ଜୀବନ କଥା ମନେ ପଡ଼ିଗଲା ସୁଭଦାକୁ ବାଁ ଜଙ୍ଗରେ ବସାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ଅକ୍ଷର ପଢ଼ାଇବା ଶିଖାଇଥିଲେ ନାରାୟଣ ମାଷ୍ଟର ନାରାୟଣ ମାଷ୍ଟରଙ୍କ ପାଖରେ ନିର୍ଜୀବ ବା ଜୀବନ ନଥିବା ପରି ଗୋଟିଏ ବାଡ଼ି ବା ବେତ ପଡ଼ିଥିଲା ଯାହା କେବେବି ସେ କାମରେ ଲଗାନ୍ତିନି ବା ତାଙ୍କର ଦରକାରରେ ଆସେନି ପିଲାଏ ନାରାୟଣ ମାଷ୍ଟରଙ୍କୁ ଭୟ କରନ୍ତି ନାହିଁ ବରଂ ଭଲ ପାଆନ୍ତି ଅବଜ୍ଞା କରନ୍ତି ନାହିଁ ବରଂ ସମ୍ମାନ କରିଥାନ୍ତି ସ୍କୁଲ ରେଜିଷ୍ଟରରେ ଯେତେବେଳେ ସୁଭଦାର ନାମ ଲେଖା ହେଲା ସେତେବେଳେ ନାରାୟଣ ମାଷ୍ଟର ଶୁଭଲକ୍ଷ୍ମୀ ବଦଳରେ ସୁଭଦା ଲେଖିଥିଲେ କହିଥିଲେ ଆମ ତିନି ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏହି ତିନି ଅକ୍ଷର ଶୁଭ ସୁଭଦା ଖାଲି ଲକ୍ଷ୍ମୀ ହେବ ନାହିଁ ସରସ୍ୱତୀ ମଧ୍ୟ ହେବ ସେହିଦିନଠୁ ତାର ନାମ ହେଲା ସୁଭଦା ସୁଭଦା ଥିଲା ବାପାଙ୍କର ଗେହ୍ଲା ଝିଅ ବୋଉ ଯଦି କେବେ ମାଡ଼ ଦେଇଥାଏ ସୁଭଦା ତାର କାନ୍ଦର କୋହକୁ ବାପା ଆସିଲା ପର୍ଯ୍ୟନ୍ତ ଲମ୍ବାଇ ରଖିଥାଏ

ସେ ରାସ୍ତା କୁକୁର ବାଟ ଘାଟ ସମସ୍ତଙ୍କୁ ଡରେ ସେଥିପାଇଁ ତାକୁ ଡରରେ ନୁହେଁ ତାକୁ ଗେଲରେ ସେ ପାଠ ପଢ଼ାନ୍ତି ସ୍କୁଲ ପାଖକୁ ଲାଗି ବୁଢ଼ା ପୀର ବାବାଙ୍କ ଆସ୍ଥାନ ଝଙ୍କାଳିଆ ବରଗଛ ଓହଳ ସବୁ ଛନ୍ଦି ଛନ୍ଦି ହୋଇ ବ୍ରହ୍ମ ରାକ୍ଷସ ଭଳି ଦେଖାଯାଆନ୍ତି ଗଛ ଉପରେ ମାଙ୍କଡ଼ମାନଙ୍କର ଉପଦ୍ରବ ସେମାନେ ଗୋଡ଼େଇ ଆସନ୍ତି ସୁଭଦା ସେମାନଙ୍କୁ ଡରିଥାଏ ପୀର ସାହେବଙ୍କ ଦୁଇ ପାର୍ଶ୍ଵ ରାସ୍ତା ତଳକୁ ମୁସଲମାନମାନଙ୍କ କବରଖାନା ଏତିକି ରାସ୍ତା ସୁଭୋଦାକୁ ଜମପୁର ଭଳି ଭୟଙ୍କର ଲାଗେ ମାଷ୍ଟ୍ରେ କିନ୍ତୁ ସୁଭୋଦାକୁ ଛାଡ଼ିବା ପାଇଁ ହାତ ଧରି ଗପ କହି ରାସ୍ତା ପାର କରନ୍ତି ତାପରେ ଆସେ ଡାକ୍ତରଖାନା ଦିନ ଦୁଇ ପରେ ମଧ୍ୟ ଏ ବାଟେ ଯିବାକୁ ସୁଭଦାକୁ ଡର ଲାଗେ ତେଣୁ ସେଠାରେ ସୁଭଦାକୁ ରୋଗୀ ଓ ଶବମାନଙ୍କର କଥା ମନେ ପଡ଼େ ଡାକ୍ତରଖାନା ପରେ ପଡ଼େ ନାଳ ବନ୍ଧ ଆସେ ସେଠାରେ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ସବୁଜ ଧାନ କ୍ଷେତ ଦେଖାଯାଏ ତାକୁ ବି ଦେଖି ସୁଭଦା ଡରିଥାଏ ସେ ଭାବେ କିଆରି ଭିତରୁ ବେଙ୍ଗ କଙ୍କଡ଼ା କୁମ୍ଭୀର ଆସିକି ତା'ର ପାଦଗୁଡ଼ାକ ଟାଣି ନେବେ ନାରାୟଣ ମାଷ୍ଟ୍ର ଖରାରେ ଖାଲି ପାଦରେ ଚାଲି ଚାଲି ସୁଭଦାକୁ ଛାଡ଼ିବାକୁ ଯାଆନ୍ତି ନାଳବନ୍ଧ ପରେ ଉଠିଗଲା ପରେ ସୁଭଦାର ଆଉ ଡର ନାହିଁ କାରଣ କାଠ ପୋଲ ସେପଟେ ଗାଁର ବଜାର ଦେଖାଯାଏ ନାରାୟଣ ମାଷ୍ଟ୍ର ଏହି କାଠପୋଲକୁ ମଧ୍ୟ ଆର ପାର କରି ତାକୁ ପୋଲ ପାରି ହେଲା ପରେ ସୁଭଦାକୁ ଫେରି ସୁଭଦା ନାରାୟଣ ମାଷ୍ଟ୍ରଙ୍କୁ ଫେରିଯିବାକୁ କହେ নারায়ণ মাষ্ট মন মানে না কারণ রাস্তার বজার ঘাটরে গাড়ি মটর যাওয়া করতে রাস্তা পার করে যেতবে শুভদার ঘর দিসে সেতবে তা দিভদা নারায়ণ মাষ্ট ঘরক ডাকি সরবত দেওয়া চাই যেহেতু নারায়ণ ନ ଗାଧୋଇ ଠାକୁର ପୂଜା ନ କରି କିଛି ଖାଆନ୍ତି ନାହିଁ ସେଥିପାଇଁ ସେ ଡାକି ମଧ୍ୟ ପାରେ ନାହିଁ ସୁବଦା ବେଳେବେଳେ ଭାବେ ନାରାୟଣ ମାଷ୍ଟର ଅଗାଧୁଆ ଅଖିଆ ହୋଇ ଖରାରେ ଏତେ ବାଟ ତା ସହିତ କାହିଁକି ଚାଲି ଚାଲି ଆସନ୍ତି ଚାଲି ଆସନ୍ତି ସେ ପିଲାମାନଙ୍କୁ ନିଃସ୍ୱାର୍ଥପର ହୋଇ ପାଠ ପଢ଼ାନ୍ତି ସ୍ନେହ ମଧ୍ୟ ଦାନ କରନ୍ତି ଟିଉସନ୍ ବାବଦରେ ଟଙ୍କା ମଧ୍ୟ ନିଅନ୍ତି ନାହିଁ ଆଉ ନାରାୟଣ ମାଷ୍ଟର ଥିଲେ ଜଣେ ସ୍ୱାଭିମାନୀ ଲୋକ ସବୁବେଳେ ସୁଭଦାକୁ କହନ୍ତି ତୋ ବାପା ତୋତେ ସରସ୍ୱତୀ ଭାବେ ଦେଖିବାକୁ ଚାହେଁ ପାଠରେ ମନ ଦେଲେ ତୁ ସରସ୍ଵତୀ ହୋଇ ବାହାରିବୁ ଆମ ଅଞ୍ଚଳର ନାମ ରଖିବୁ ଆଜି ସୁଭଦା ଜଣେ ଅଧ୍ୟାପିକା ହୋଇପାରିଛି ସେ ଯେଉଁ ସ୍ଥାନରେ ଆଜି ପହଞ୍ଚି ପାରିଛି ତାର ମୂଳ କାରଣ ଥିଲେ ନାରାୟଣ ମାଷ୍ଟର ନାରାୟଣ ମାଷ୍ଟରଙ୍କର ଗୋଟିଏ ପୂର୍ଣ୍ଣ ଭୂମିକା ରହିଛି ଆଜି ସେସବୁକୁ ସ୍ମରଣ କରି ନାରାୟଣ ମାଷ୍ଟରଙ୍କ ମୁହଁଟା ତାଙ୍କୁ ଜଗନ୍ନାଥ ପରି ଲାଗୁଛି ଭକ୍ତିଭରା ହୃଦୟରେ ସେ ପ୍ରଣାମ ଜଣାଏ ନାରାୟଣ ମାଷ୍ଟର ଏ ବୁ ବୃଦ୍ଧ ବୟସରେ ସୁଭଦା ପାଖରୁ କି ସାହାଯ୍ୟ ପାଇବା ଆଶାରେ ଚାରି ଚାରି ଥର ଆସି ଫେରିଗଲେ ସୁଭଦା ତାହା ବୁଝିପାରିନଥିଲା ଦରକାର ପଡ଼ିଲେ ସୁଭଦା ମଧ୍ୟ ସାହାଯ୍ୟ ଲୋଡ଼ିଥାଏ ବିନା ସାହାଯ୍ୟରେ ଏସ ସଂସାର ଚଳିବା କଷ୍ଟକର কিন্তু নারায়ণ পরি জনে স্বাভিমান মানুষ কি পাই তা পাখক আসলে তাঁকর কি অভাব লা সে ভাবি বোধ হুয়ে রে স্বভাব নষ্ট হয়ে যাইছে নারায়ণ মাষ্ট এবার রোজগার না পু অপদার্থ মাষ্ট বোঝ বোধ হুয়ে পুয় খন্ডে চাকি রাখিদা কিংবা কিছু টঙ্কা ধার নেওয়া ସେ ତା ପାଖକୁ ଆସିଛନ୍ତି ବୋଲି ସୁଭଦା ଭାବିଥିଲା ସୁଭଦା ପୁଣି ଭାବିଛି ସାହାଯ୍ୟ ଆଶା କରି ନିଜକୁ କାହିଁକି ନାରାୟଣ ମାଷ୍ଟର ତା ନିକଟରେ ଛୋଟ କରିଦେଲେ ମାଷ୍ଟ୍ରେ କାହାକୁ ମାଗିବା ଲୋକ ନାହାନ୍ତି ମାଷ୍ଟ୍ରେଙ୍କ ସହିତ ସାକ୍ଷାତ ହୋଇପାରିନଥିବାରୁ ସୁଭଦା ବିରକ୍ତ ହୋଇ ସମସ୍ତଙ୍କୁ ଗାଳି କଲା ଶେଷରେ ଜଣାପଡ଼ିଲା

ପୁଅ ମାଆଙ୍କୁ କହିଥିଲା ସେ ତୁମକୁ ହିଁ ଖୋଜୁଛନ୍ତି ମୁହଁରେ ଲଗାଇଥିବା ସାବୁନ ଆଖିରେ ପଶିଯାଇ ଜଳିବାକୁ ଆରମ୍ଭ କରିବାରୁ ସୁଭଦା ବିରକ୍ତ ହୋଇ କହିଲା ସେ କ'ଣ ଜଣେ ଭଦ୍ରଲୋକ ପୁଅ ଉତ୍ତର ଦେଲା ନା ଜଣେ ୟାଡ଼ୁସାଡ଼ୁ ଲୋକ ଭଦ୍ରଲୋକ ଜମାରୁ ନୁହଁନ୍ତି ସୁଭଦା ବିରକ୍ତ ହୋଇ କହିଲା ଯାହା କହିବୁ ମା ଗାଧୁଆ ଘରେ ଅଛନ୍ତି ବାସ୍ ଏତିକିରେ ପୁଅ ମାଷ୍ଟରକୁ ଗେଟ୍ ବାହାରୁ ତଳି ଦେଇଥିଲା सबु जानिला परे सुभदा भितर भितरे विरक्ति भाव प्रकाश करी मने मने भाबिला पिला माने पाठ सट पढिले किंतु भद्र लोक किए परिले नाही पिला मानन को मत रे तांको बैठक घरे बसी जेउ माने काम पई अनुरोध करंती भद्र लोक मुखा पिंधी जेवणे निर स्वार्थपणे कम करते ही भद्र लोक सही खोसा भद्रलोक कुहाय प्रकृतर समद्र सांपु कहला तुम्ही जद्रलोक कौच प्रकृतर म दृष्टीर सद्रलोक से जण ददरा अपरिछिन्न बुढा को बैठक घरे ବସାଇବା କଥା ନୁହେଁ ପ୍ରକୃତରେ ଭଦ୍ରଲୋକ କାହାକୁ କୁହାଯାଏ ସେ ପୁଅକୁ ବୁଝାଇ ପାରିବ ନାହିଁ କିନ୍ତୁ ମାଷ୍ଟରଙ୍କ ପାଦ ଧୂଳି ତା'ର ବୈଠକ ଘରେ ପଡ଼ିଥିଲେ ତା'ର ସମସ୍ତ ପାପ ଧୋଇ ହୋଇଯାଇଥାନ୍ତା ଏ କଥା ପିଲାମାନେ କୁଆଡ଼ୁ ବୁଝିବେ ସୁଭଦାଙ୍କ ମନଟା ମାଷ୍ଟରଙ୍କ ପାଇଁ ଛଟପଟେ ହେଉଥାଏ ମାଷ୍ଟରଙ୍କର ଚିଠିର ଉତ୍ତର ସୁଭଦା ଆଉ ଦେଇପାରିଲା ନାହିଁ ମାଷ୍ଟରୀ ସାହାଯ୍ୟ ମାଗିଛନ୍ତି কিন্তু পৰিণা যদি বেছি হ'ব শুভদা যদিনা মাষ্টৰ অৱস্থাটো ভাল নাই এইপৰি ভাবি ভাবি শুভদা আও মৰ কিছু উত্তৰ দেনে হঠাৎ ৰেজিষ্ট্ৰি ডাকেৰে মৰ পাখৰ গোটেই চিঠি শুভদা পাখিলা স্বামী পিলা মানে সমস্তে শুভদা থট কলে সাহায্যপাই আবেদন পত্ৰ আছিল যায় काले बोली हजुर पठाइ मने मन भाइ जि हात धरी अक्षर सिखाइ गुरु गुरुदक्षिण र परिमाण देखिदेवा उचित यहाँ भावी सुभदा चिठी खोलि पढिले आश्चर्यले मनहेला तर शिक्षा सभ्यतामाजिक सम्मान सबो किछि ଧୂଳିସାଥ ହୋଇଗଲା ଏହି ଚିଠି ପଢ଼ି ଚିଠି ନାରଣ ମାଷ୍ଟର ଲେଖିନଥିଲେ ତାଙ୍କର ପୁଅ ନବୀନ ଲେଖିଥିଲା ଚିଠିରେ ଲେଖାଥିଲା ଯେ ପନ୍ଦର ଦିନ ପୂର୍ବରୁ ନାରାୟଣ ମାଷ୍ଟରଙ୍କର ଦେହାନ୍ତ ହୋଇଯାଇଥିଲା ନାରାୟଣ ମାଷ୍ଟର ସୁଭଦାର ରାସ୍ତାକୁ ଅନାଇ ଅନାଇ ମୃତ୍ୟୁବରଣ କରିଥିଲି ସେ ମଲାବେଳେ ଋଣଗ୍ରସ୍ତ ହୋଇ ମଲେ ବୋଲି ତାଙ୍କ ମନରେ ବହୁତ ଦୁଃଖ ଥିଲା ପ୍ରକୃତ କଥା ହେଲା ନାରାୟଣ ମାଷ୍ଟ୍ର ତାଙ୍କ ସାନ ଝିଅର ବାହାଘର ସମୟରେ ସୁଭଦାର ପିତା ତାଙ୍କୁ ବାଧ୍ୟ କରି ଦୁଇ ହଜାର ଟଙ୍କା ଦେଇଥିଲେ ଯଦି ସେ ଦେଇନଥାନ୍ତେ ତାହେଲେ ତାଙ୍କ ସାନ ଝିଅର ବର ବେଦୀରୁ ଉଠିଯାଇଥାନ୍ତା ସାହାଯ୍ୟ ଦେଇଥିବା ଟଙ୍କାଟିକୁ ନାରାୟଣ ମାଷ୍ଟ୍ର ଋଣ ଟଙ୍କା ବୋଲି ଧରି ନେଇଥିଲେ ଆଉ ସେ ନିଶ୍ଚୟ ସୁଜିଦେବେ ବୋଲି ଭାବିଥିଲେ ସିଏ ନ ସୁଝିଲେ ତାଙ୍କ ପୁଅ ସୁଝିବ ବୋଲି ମନେ ମନେ ଚିନ୍ତା କରିଥିଲେ ମାତ୍ର ତାଙ୍କ ପୁଅ ତ ଅଯୋଗ୍ୟ ହେଲା ଋଣ ସୁଝିବ କିଏ ଏ ଭିତରେ ସୁଭଦାଙ୍କ ପିତାଙ୍କର ଦେହାନ୍ତ ହୋଇଗଲା ସେ ସୁଭଦାର ଭାଇଙ୍କୁ କେମିତି ସେ ଟଙ୍କା ଫେରାଇବେ ସେ କଥା ପାଇଁ ସୁଭଦାଙ୍କ ପାଖକୁ ସାହାଯ୍ୟ ଲୋଡ଼ିବାକୁ ଯାଇଥିଲେ ବା କିଛି ମନ୍ତବ୍ୟ ଲୋଡ଼ିବାକୁ ଯାଇଥିଲେ ମାଷ୍ଟଙ୍କ ହିସାବରେ ସେ ଦୁଇ ହଜାର ଟଙ୍କା ଆଜିକୁ ସୁଧ ମୂଳ ମିଶି ଦଶ ହଜାର ଟଙ୍କା ହେବ ତେଣୁ ତାଙ୍କ ପାଖରେ ଥିବା ଘର ଢିଅକୁ ପୁଅ ନବୀନ ନାଁରେ ଛାଡ଼ିଦେଇ ବାକି ସବୁ ସମ୍ପତ୍ତି ସୁଭଦା ନାଁରେ କରିଦେଇଥିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଜମିକୁ ସେ ସୁଭଦା ନାଁରେ କରି ଦେଲେ ସବୁ ସମ୍ପତ୍ତି ସୁଭଦା ପାଇବ ଓ ତାଙ୍କ ବାପାଙ୍କୁ ଦେଇଥିବା ମୂଲ୍ୟଗୁଡ଼ିକୁ ସୁବଦା ସୁଝିଦେବ କାରଣ ତାଙ୍କର ଅବସ୍ଥାକୁ ଦେଖି ଲୋକମାନେ ତାଙ୍କ ଜମିକୁ ସୁନା ପରି ଜମିକୁ ଶାଗ ମାଛ ମୂଲ୍ୟରେ ବା ଅଳ୍ପ ରେଟ୍ରେ ନେବା ପାଇଁ ଚିନ୍ତା କରୁଥିଲେ ନହେଲେ ନାରାୟଣ ମାଷ୍ଟ ତ ବହୁଦିନ ଆଗରୁ ଜମିକୁ ବିକ୍ରି କରି ଟଙ୍କା ସୁଜି ଦେଇଥାନ୍ତି ଓ ଶାନ୍ତିରେ ମରିପାରିଥାନ୍ତେ কিন্তু শুভদা ঠাৰ চিঠি নাপাই ঋণ বোজনে এই সংসাৰৰ চলি গলে নবীনৰ চিঠিৰু এইচবু বুজিলাপৰা শুভদা মনটা ভাৰি হৈগলা শুভদা অনুভৱ কৰি জানি পাৰিলে যে নাৰায়ণ মাষ্টৰ সম্পত্তি দহ হাজাৰ টকাৰ বহুত অধিকা হ'ব মাষ্ট্ৰে তাৰ দুখ অপৰাধ বোধচাপি দিগলে সেই বোধহে ସୁଭଦାକୁ ବହୁତ ସ୍ନେହ କରୁଥିଲେ ବୋଲି ତାକୁ ତାଙ୍କର ସମ୍ପତ୍ତିର ମାଲିକାଣୀ କରିଦେଲେ ସେଦିନ ସୁଭଦା ବହୁତ କାନ୍ଦିଥିଲା ଏପରି ସିଏ ତା ପିତାଙ୍କ ମୃତ୍ୟୁବେଳେ ମଧ୍ୟ କାନ୍ଦିନଥିଲା କିନ୍ତୁ ଆଜି ହୃଦୟ ଭିତରୁ ତା'ର କୋହଟା ଲୁହା ଆକାରରେ ଆଖିରୁ ଝରି ପୁଡ଼ୁଥିଲା ସତରେ ନାରଣ ମାଷ୍ଟ ତାର ଭାବିବା ଠାରୁ ମଧ୍ୟ ବହୁତ ମହାନ ଉଦାର ଏହା ସେ ଅନୁଭବ କରିପାରିଥିଲା ନାରାୟଣ ମାଷ୍ଟର ଥିଲେ ପ୍ରକୃତ ଭଦ୍ରଲୋକ ନାରାୟଣ ମାଷ୍ଟରଙ୍କ ଉଦ୍ଦେଶ୍ୟରେ ତାଙ୍କ ମୁଣ୍ଡ ଆପେ ଆପେ ନଈ ଆସିଥିଲା ସେ ନାରାୟଣ ମାଷ୍ଟରଙ୍କୁ ତାର ପ୍ରାଣିପାତ ଜଣାଇଥିଲା